ଜୟ ଶ୍ରୀରାମ। ଆମ ହିନ୍ଦୁ ଧର୍ମର ଇତିହାସ ବିଷୟରେ ପଚାରିଲେ ଆପଣମାନେ ହୁଏତ ଜାଣିନଥିବେ, କିନ୍ତୁ ମୋଗଲମାନଙ୍କର ଇତିହାସ ବିଷୟରେ ପଚାରିଲେ ଆପଣମାନେ କହିପାରିବେ। ଯଦି ଆପଣମାନଙ୍କୁ ଶ୍ରୀ ରାମଚନ୍ଦ୍ରଙ୍କର ପିତୃପୁରୁଷମାନଙ୍କର ନାମ ପଚରାଯାଏ, ଆପଣମାନେ କହିପାରିବେନି। ଶ୍ରୀ ରାମଚନ୍ଦ୍ରଙ୍କର ପିତାଙ୍କର ନାମ ଥିଲା ଦଶରଥ। ଦଶରଥଙ୍କର ପିତାଙ୍କର ନାମ ଥିଲା ଅଜ। ଅଜଙ୍କର ପିତାଙ୍କର ନାମ ଥିଲା ନାଭାଗ। ନାଭାଙ୍କର ପିତାଙ୍କର ନାମ ଥିଲା ୟାତି। ୟାତିଙ୍କର ପିତାଙ୍କର ନାମ ଥିଲା ନହୁସ। ନହୁସଙ୍କର ପିତାଙ୍କର ନାମ ଥିଲା ଅମ୍ବି ଋଷି। ଅମ୍ବି ଋଷିଙ୍କର ପିତାଙ୍କର ନାମ ଥିଲା ପ୍ରଶୁଶ୍ରୁକ। ପ୍ରଶୁଶ୍ରୁଙ୍କର ପିତାଙ୍କର ନାମ ଥିଲା ମରୁ। ମରୁଙ୍କର ପିତାଙ୍କର ନାମ ଥିଲା ସିଦ୍ରକ। ସିଦ୍ରଙ୍କର ପିତାଙ୍କର ନାମ ଥିଲା ଅଗ୍ନିବର୍ଣ୍ଣ। ଅଗ୍ନିବର୍ଣ୍ଣଙ୍କର ପିତାଙ୍କର ନାମ ଥିଲା ସୁଦର୍ଶନ। ସୁଦର୍ଶନଙ୍କର ପିତାଙ୍କର ନାମ ଥିଲା ଶଙ୍ଖଣ। ଶଙ୍ଖଣଙ୍କର ପିତାଙ୍କର ନାମ ଥିଲା ପ୍ରବୁଦ୍ଧ। ପ୍ରବୁଦ୍ଧଙ୍କର ପିତାଙ୍କର ନାମ ଥିଲା ରଘୁ। ରଘୁ ଏକ ପରାକ୍ରମୀ ଆଉ ତେଜସ୍ୱୀ ରାଜା ଥିଲେ। ତାଙ୍କ ନାମ ହିସାବରେ ରଘୁବଂଶ ନାମ ରଖାଯାଇଥିଲା। କଥାରେ ଅଛି, ପୋଖରୀ ଭିତରେ ପଙ୍କଲ ବଉଳ, ନିଜ ଘରେ ଏଣେ ହଜାରେ ଅଳିଆ, ପର ଘରେ ଭଦ୍ର ଲୋକ। ଆମ ହିନ୍ଦୁ ଧର୍ମ ଆଉ ଶାସ୍ତ୍ର ବିଷୟରେ ବହୁତ ଲୋକଙ୍କୁ ଜଣା ନଥିବ। ଦୟାକରି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବା ଭୁଲିବେନି। ଜୟ ଶ୍ରୀରାମ।